ସାରେ ଶୁଣିଆ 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 ଭଳିଆ ଲାଗୁଛି ଯେ କିଏ ଜଣେ ଅଛନ୍ତି। ଆଉ ଟିକେ ଜୋରସେ ବୋଲୁ। ଓକେ ସାର୍। କାଇଁ ଆସିଲେନି ଆପଣ? अरे इंस्पेक्टर बाबू ଆପଣ ହଠାତ୍ ମୋ ଘରକୁ ଆସିଛନ୍ତି କଣ ହେଇଛି इंस्पेक्टर बाबू? ବିଜନେସ୍ ଅତି ମ୍ୟାଡାମ ଆପଣ ସାରେ ପୁଅ ବାଦଲଙ୍କୁ ମୁଁ ଆରେଷ୍ଟ କରିବାକୁ ଆସିଛି। इंस्पेक्टर बाबू ମୋ ପୁଅ ବାଦଲକୁ ଆରେଷ୍ଟ କରିବେ କଣ ହେଇଛି ମ୍ୟାଟରଟା କଣ? ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଦିନ କହିଗଲେ ମୋ ଭଉଣୀକୁ ଆରେଷ୍ଟ କରିବ। ଏତେବେଳେ ଗାଁରେ ଭଉଣୀର ପୁଅକୁ ବହୁତ ନାମ କରିବ। ସେତିକି ଥାଉ। ବୁଝିଲେ ସତୁ ମ୍ୟାଡାମ ଆପଣଙ୍କ ସାନ ପୁଅ ବାଦଲ ରାମବାବୁଙ୍କ ଝିଅ ଦୁଷ୍କର୍ମ ଅଭିଯୋଗରେ ମୁଁ ତାକୁ ଆରେଷ୍ଟ କରିବି। अरे बादल इंस्पेक्टर बाबू ଯାହା ସବୁ କହୁଛନ୍ତି ତାହା କଣ ସତ? ଆରେ ତୁ କିଛି କହୁନୁ କାହିଁକି? କଣ ହେଉଛି ମୋର ଭୁଲ ଜିତୁ ମତେ କ୍ଷମା କରିଦେବୁ। ମତେ କ୍ଷମା କରିଦେ। अरे बेईमान तू एते तरह पशिଯିବ ବୋଲି ମୁଁ କେବେବି ଭାବି ନଥିଲି। ଯେ ପରିବାର ସହିତ ଆମେ ବନ୍ଧୁ ସ୍ଥାପନ କରିବାକୁ ଯାଉଛେ ସେଇଠି ତୁ ଖୁସି ହେବା କାର୍ଯ୍ୟ କଲୁ। ଛି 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 ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଲୁ। ଏ ବହୁଦିନ କାମକୁ ତୁ ପ୍ରସାଇ ଦେଲୁ କେମିତି? ଇନ୍ସପେକ୍ଟର ବାବୁ ମୁଁ ଆପଣଙ୍କୁ କ୍ଷମା ଚାହୁଁଛି। এই সমস্যাটাକୁ ମୁଁ ନିଜେ ସାଧୁ ସମାନ୍ତରାୟ ରାମବାବୁଙ୍କ ବୟସ ଭୂମିକାର ନିରାପଦର ବ୍ୟବସ୍ଥା କରିବି। ଆମ ଭଳି ଗରିବ ଲୋକଙ୍କ ପାଇଁ ଏତେ ବଡ଼ ଦୁନିଆରେ ଆପଣ ଠିକ ଭୁଲ ବିଚାର କରନ୍ତୁ। ଜାଣିପାରିଲ ଆପଣ ଠିକ ଭୁଲ ବିଚାର କରନ୍ତୁ। ଆମେ ଆପଣଙ୍କ ପାଖକୁ ଆସିଛୁ ମୋ ଭୂମିର ନ୍ୟାୟ ମାନିବା ପାଇଁ ଆସିଛୁ। ଆପଣ କୋଉ ନ୍ୟାୟ ଦେବେ ଥରେ ଚିନ୍ତା କରି କୁହନ୍ତୁ ସାଥାଇବା। ଥରେ ଭାବିକି କୁହନ୍ତୁ। ବୁଝିଲେ ରାମବାବୁ ମୁଁ ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ଆପଣଙ୍କ ବଡ଼ ଝିଅ ଭୂମିକାକୁ ଏ ଘର ନ୍ୟାୟ କରୁଛି। ଆପଣଙ୍କ ବଡ଼ ଝିଅ ଭୂମିକାକୁ ଏ ଘରର ସାନ ଭାବରେ ମୁଁ ଗ୍ରହଣ କରୁଛି। ଆରେ ବଦଳ ବହୁମାଙ୍କ ହାତକୁ ଧରି ଘରକୁ କେମିତି ନେଇଥା? ଆରେ ଦେଖୁଛୁ କଣ କହିଲୁ ପରା ବହୁମାଙ୍କୁ ନେଇଯା ବୋଲି। अरे जा कोई बड़ा तोदे बड़ा सुबुरी। अरे जा अरे जा तू तो कोई बड़ा तो बड़ा सुबुरी तो हमारे तू ले जा। ठीक है मो मते क्षमा कर दे बाबू। मते क्षमा कर दे। मोर कतरा बोल तुम निजे मान अछि। हां और सुनो बाबू निजे मान अछि। अरे भैया अरे मोर कतरा बोल मते प्रचित कर दियो। हां मते प्रचित करे दियो। ତମେ ସତ କହୁଛ ବାଦଲ ବାବୁ? हां भूमिका आज तो मो तुम हाथ रखालिनी। हां भूमिका अरे हसना वो सत कहूची। अरे हसना अरे हस आज तुम तुम हाथ रखाली। ठीक अछि तारे जीवा। ଠିକ ଅଛି ତାହେଲେ ଯିବା। जीवा
ये कौन कोथली सारे हां ये जो ताकर नारे नारे है पर भूजी है